ତାଙ୍କର ଗୁହ୍ୟତର ଗୁହ୍ୟତମ ଉପଦେଶ ଦେଇଗଲେ। ଗୁହ୍ୟତର ଗୁହ୍ୟତମ ଉପଦେଶ ଦେଇଗଲେ। ଶେଷ କଥା କହିଗଲେ, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କର ମାଂ ବେଶ୍ୟସି ସତ୍ୟନ୍ତେ ପ୍ରତିଜାନେ ପ୍ରିୟୋऽସି ମେ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା। ଏ ହେଉଛି ସର୍ବଗୁହ୍ୟତମ ଉପଦେଶ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ମନ୍ମନା ଭବ, ପ୍ରଥମ କଥା କହିଲେ ମୋତେ ଚିନ୍ତା କର, ମନରେ ମୋତେ ରଖ। ହଁ, ମନରେ ଅନ୍ୟ କାହାକୁ ରଖ ନା, ମନରେ କୃଷ୍ଣଙ୍କୁ ରଖ। ମୋତେ ଚିନ୍ତା କର, ଅନ୍ୟ କିଛି ଚିନ୍ତା ହିଁ କର ନା। କେମିତି କ'ଣ କଥା କହିଲେ ହେଇଯାଏ? କୃଷ୍ଣ ଚିନ୍ତା ହଉଛି, ମନରେ କୃଷ୍ଣ ଅଛନ୍ତି। କେତେ ଜଣ କୃଷ୍ଣ ଚିନ୍ତା କରୁଛନ୍ତି ବାପା? ମନ କାହାକୁ ଚିନ୍ତା କରୁଛି ବାପା? ସୁତମିତ ରମଣୀର ଚିନ୍ତା ହଉଛି ନା? ସୁତମିତ ରମଣୀର ଚିନ୍ତା ହଉଛି ନା? କୃଷ୍ଣ ଚିନ୍ତା ହଉଛି। କେତେ ଜଣଙ୍କର କୃଷ୍ଣ ଚିନ୍ତା ହଉଛି? ଖାଇତେ ଶୋଇତେ, ଖାଇବା ସମୟରେ, ଶୋଇବା ସମୟରେ, ଜାଗରଣୀ ସ୍ୱପନେ ଭୋଜନେ, ଜାଗରଣୀ ଶୟନେ ସ୍ୱପନେ ଭୋଜନେ, ଅହର୍ନିଶ ଡେ ଆଣ୍ଡ ନାଇଟ୍ 24 hours କୃଷ୍ଣ ଚିନ୍ତା ହଉଛି। କୃଷ୍ଣ ମନେ ଅଛନ୍ତି। ସୁତମିତ ରମଣୀର ଚିନ୍ତା ହଉଛି ନା? କୃଷ୍ଣ କାନ୍ତି? କୃଷ୍ଣ କହିଲେ ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କର। ମୋତେ ଚିନ୍ତା କର, মদভক্ত মোর ভক্ত হুয়া, মোর সেবক হুয়া। একমাত্র সেব্যবস্তু কৃষ্ণ, জীব মাত্রই সেবক। জীবের স্বরূপ হয় কৃষ্ণের নিত্য দাস। সেই কৃষ্ণ মহাপ্রভু পরে শিক্ষা দেলে। জীবের স্বরূপ হয় কৃষ্ণের নিত্য দাস, তুমি কৃষ্ণর নিত্য দাস। মানুষ সেবক হুয়া, সে কৃষ্ণ কহিল সেবক হুয়া, মোর সেবার নিযুক্ত হুয়া। মজ্জাজি, মতে আরাধনা কর, মাং নমস্কার, মতে নমস্কার, তাহলে ମୋ ପାଖକୁ ଆସିବ। କେବଳ କୃଷ୍ଣ କହିଲେ, କୃଷ୍ଣ ଇଜ ସେଣ୍ଟର, କୃଷ୍ଣ ହେଲେ କେନ୍ଦ୍ରବିନ୍ଦୁ, ଅନ୍ୟ କିଛି କଥା ନାହିଁ। କେମିତି ହବ? ଦୁଷ୍ଟ ମନ, ପାଗଳ ମନ। ଷଷ୍ଠ ଅଧ୍ୟାୟ ପଢୁଥିଲେ ଭଗବତ ଗୀତା, ମନୁ ସଂଯମର କଥା ଯେତେବେଳେ ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନଙ୍କ ପରି ଏତେ ବଡ଼ ବିଶିଷ୍ଟ ଯୋଦ୍ଧା, ସେ କ'ଣ କହିଲେ? ଅସମ୍ଭବ ବାୟୁରୀବସୁ ଦୁଷ୍କରଂ ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଳବଦୃଢ଼ଂ ତସ୍ୟାହଂ ନିଗ୍ରହମନ୍ୟେ ବାୟୁରୀବସୁ। ଅର୍ଜୁନଙ୍କ ପରି ଯୋଦ୍ଧା ଏ କଥା କହିଲେ। ଏ ଅସମ୍ଭବ ବ୍ୟାପାର, ये जो चंचल मन, ये जो दुष्ट मन, पागल मन, स्टबर्न, अंग्रेजी में स्टबर्न, अबाध्य, ये प्रवाहित प्रवहमान वायु को हाथ मुठारे बंद कर रखिबार प्रयास करिबा, जहा ये दुष्ट मन को तमे संयम कर निरुद्ध करिबो, ताई कथाटा से ही परिबा ना। ता स्वीकार कले असंशयो महाबाहो मनो दुर्निग्रहं चलम अभ्यासेन तु कौन्तेय वैराग्येण चुके। ଯାହା କହିଲ ସନ୍ଦେହ, ଏଥିରେ ଭୁଲ ଭଟକା ନାହିଁ। ଅସଂଶୟ, ଅନଡାଉଟେଡଲି ଟ୍ରୁ, ନିଶ୍ଚିତ ଭାବରେ ନିଃସନ୍ଦେହ ଭାବରେ ସତ୍ୟ କଥା। ଇଏ ମନକୁ ନିରୋଧ କରିବା ସତ କଥା ନୁହେଁ, ତାଇ ସତ କଥା। କିନ୍ତୁ ଉପାୟଟା ଦଉଛନ୍ତି ବୈରାଗ୍ୟଣ ଚ ନୁହନ୍ତି। ବୈରାଗ୍ୟ ଅଭ୍ୟାସ କର। ସେ ବୈରାଗ୍ୟଟା କି? ସେଟା କୋଉଠି କଥା? କିନ୍ତୁ ଅଭ୍ୟାସ କରିବ ବାପା। ମନଟା ପାଗଳ। ଆଚାର୍ଯ୍ୟ ଭକ୍ତି ବିନୋଦ ଠାକୁର ଯୋଉ ମହାପ୍ରଭୁଙ୍କର ଧାରା କହିଲି, ପ୍ରିୟ ଗୌର ପ୍ରିୟଜନ, এই গৌড়ীয় বৈষ্ণব আচার্য প্রধানাচার্য କହିଛନ୍ତି, তুমি হৃষিকেশ হৃষিক দমিয়া তার ସଂସ୍କୃତି ଘୋରେ। ଗୋପୀନାଥ ଆପଣ ହୃଷିକେଶ। ହୃଷିକ ମାନେ କ'ଣ ଆପଣ ମାନେ ଜାଣିଥିବେ ନା? ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କର ଈଶ, କଣ୍ଟ୍ରୋଲର, ନିୟନ୍ତ୍ରଣକାରୀ ହୃଷିକେଶ ଆପଣ। ଠିକ ଗୋପୀନାଥ, ମୋର ପାଗଲ ମନର ଦାୟିତ୍ୱ ଆପଣ ନିଅନ୍ତୁ। ତାକୁ ଆପଣ ନିୟନ୍ତ୍ରଣ କରନ୍ତୁ, ମୁଁ କରିପାରୁନି। ଗୋପୀନାଥଙ୍କର ପାଦ ପଦ୍ମରେ ସମ୍ପୂର୍ଣ୍ଣ ରୂପରେ ପ୍ରପନ୍ନ ହେବା ପାଇଁ ପଡ଼ିବ, କାୟ ମନ ବାକ୍ୟରେ।